ପ୍ରହେଳିକା ପାଲଟିଲା ଶିଳ୍ପ ହେବାର ସ୍ୱପ୍ନ। ତ୍ରିଶଙ୍କୁ ପରିସ୍ଥିତିରେ ଜମିହରା ପ୍ରଜା। ପାୱାର ପ୍ଲାଣ୍ଟ ପାଇଁ ହୋଇଥିବା ପ୍ରାୟ 769 ଏକର ଅଧିଗ୍ରହଣ ପରେ କ'ଣ ହେବ ଏହାର ଭବିଷ୍ୟତ, ତାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି କିଛି କଳ୍ପନା ଜଳ୍ପନା ଭିତରେ ଧନ୍ଦୀ ହେଉଛନ୍ତି ଜମିହରା ପ୍ରଜା। ଏ ଦୃଶ୍ୟ ଅନୁଗୁଳ ଜିଲ୍ଲା ତାଲଚେର ଉପଖଣ୍ଡ ଜଗନ୍ନାଥପୁର ତେନ୍ତୁଳୋଇ ଏବଂ ଘଣ୍ଟପଡ଼ା ପଞ୍ଚାୟତ ଅଞ୍ଚଳର। ଏହି ଏକର ଏକର ବିସ୍ତୀର୍ଣ୍ଣ ଜମିର ମାଲିକାନା ଥିଲା ଏହି ପଞ୍ଚାୟତ ଅନ୍ତର୍ଗତ 10 ଅଧିକ ଗାଁ ଲୋକଙ୍କ ନାଁରେ। ପିଢ଼ି ପରେ ପିଢ଼ି ଏ ଜମି ଉପରେ ନିର୍ଭରଶୀଳ ଗ୍ରାମବାସୀ। ଚାଷ କରି ଦିନେ ନିଜ ପରିବାର ପ୍ରତିପୋଷଣ କରୁଥିଲେ ଏମାନେ, ହେଲେ ସରକାର ଏମାନଙ୍କ ଜମିରେ ପାୱାର ପ୍ଲାଣ୍ଟ ନିର୍ମାଣ ପାଇଁ ସ୍ଥିର କରିଛନ୍ତି। ଶିଳ୍ପ ସଂସ୍ଥା ସହ ଚୁକ୍ତି କରି ଜମି ଅଧିଗ୍ରହଣ କଲେ, ହେଲେ 15 ପରେ ବି ହୋଇପାରିଲା ନାହିଁ ଶିଳ୍ପ, ଯାହାକୁ ନେଇ ଏବେ କ୍ଷୁବ୍ଧ ଅଞ୍ଚଳବାସୀ। ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କୁ ଚାକିରି ଦିଆଯିବ, ଆମେ ଜମି ନେଇଗଲା ପରେ ଆଉ ତୁମମାନଙ୍କର ସବୁ ସୁବିଧା କରିଦେବୁ। ଦେଖିଲା ବେଳକୁ ବର୍ତ୍ତମାନ କୌଣସି ସୁବିଧା ନାହିଁ, ନେବାର ନାହିଁ, କୌଣସି ସୁବିଧା ନାହିଁ। ସବୁ ଜମିବାଡ଼ି ଆମ ସବୁ ପଡ଼ିଆ ପଡ଼ିଲା, କ୍ଷତିଗ୍ରସ୍ତ ହେଉଛି ସବୁ। ଆଉ 15 ହେଲାନା ଅପେକ୍ଷା କରି କରିକିନି ଆମର କୌଣସି ନିଯୁକ୍ତି ହେଲାନି, ଏଣୁକରି ଆମକି କିଛି ଥଇଥାନ ହେଲାନି କି ଚାଷରେ ବି ଥଇଥାନ ହେଲାନି, ସାର୍ ଆମେ କରିବୁ କ'ଣ? 2006 ଏକ ପାୱାର କମ୍ପାନୀ ପାଇଁ ସରକାର କରିଥିଲେ ଜମି ଅଧିଗ୍ରହଣ। ସମସ୍ତଙ୍କୁ ଚାକିରି, ଥଇଥାନ ସହ ଉପଯୁକ୍ତ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ କେବଳ କ୍ଷତିପୂରଣ ଦେଇ ବାକି କୌଣସି କାମ କରିନଥିଲେ ସରକାର। ଏପରିକି 15 ପରେ ବି ଶିଳ୍ପ ପ୍ରତିଷ୍ଠା ତ ହୋଇପାରିଲା ନାହିଁ, ବରଂ ଲୋକଙ୍କଠାରୁ ଜମି ଅଧିଗ୍ରହଣ ପରେ ଗୋଟିଏ କମ୍ପାନୀରୁ ଆଉ ଗୋଟିଏ କମ୍ପାନୀକୁ ଜମି ହସ୍ତାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସରକାର ନେଲେ ବଡ଼ ଭୂମିକା। ସେପଟେ ଏବେ ଶିଳ୍ପ ହେବା ନେଇ ଆଶା ଛାଡ଼ି ଦେଇଛନ୍ତି ଅଞ୍ଚଳବାସୀ। ଆମର ଗୋଟେ ମହତ୍ତ୍ୱ ଉଦ୍ଦେଶ୍ୟରେ ଆମେ ଦେଇଥିଲୁ, ଯେହେତୁ ପିଲାମାନେ ବେକାର ଅଛନ୍ତି, ମାନେ ଜମି ଗଲେ ଚାକିରି ପାଇବେ ଏଇ ଆଶା ନେଇକି ଆମେ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନାହିଁ ଜମି ମାନେ ଯାଇପାରିଲା, ନା କାରଖାନା ହେଇପାରିଲା, ନାହିଁ ଆମେ ଚାଷବାସ କରିପାରୁଛୁ। 16 ହେଲାନି ଯେଉଁମାନେ ମ୍ୟାକ୍ସିମମ୍ ଲୋକ ଆମର ଏଇ ଚାଷ ଉପରେ ଜୀବିକା ନିର୍ବାହ କରୁଥିଲେ, ମାନେ ଆମ 3 ପଞ୍ଚାୟତର ମ୍ୟାକ୍ସିମମ୍ ଚାଷ ସେଇ ଜାଗାରେ ହିଁ ହେଉଥିଲା, ଯାହା ବି ଆମର ଧାନର ଉପାର୍ଜନଟା ସେଇ ଜାଗାରେ ହିଁ ହୁଏ। ଆଜି ପର୍ଯ୍ୟନ୍ତ ଲୋକ ସେଇ ଆଶା ନେଇକିନା ଦୁଃଖରେ ଅଛନ୍ତି। ଶିଳ୍ପ ନଗରୀରେ ହୋଇପାରିଲା ନାହିଁ ଶିଳ୍ପ। ଜମି ଅଧିଗ୍ରହଣ ପରେ ସ୍ଥାନୀୟ ଲୋକେ ଠିକଣା ବାଟରେ ନିଜ ବାସରେ ରହିପାରୁଛନ୍ତି ନା କରିପାରୁଛନ୍ତି ଚାଷ। ଅନୁଗୁଳ ଜିଲ୍ଲା ତାଲଚେର ଉପଖଣ୍ଡରୁ କ୍ୟାମେରାମ୍ୟାନ୍ ମନୋଜ ରାଉତରାୟଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।